नमस्कार। ମୁଁ ଆଜି ଆପଣମାନଙ୍କୁ ରଖିଥିବା କ୍ଷୀର ସରରୁ ଦୁଇଟି ଜିନିଷ ବାହାର କରିବାର ଉପାୟ କହିବି। ପ୍ରଥମଟି ହେଲା ସମସ୍ତେ ଜାଣିଥିବେ ଘିଅ ଆଉ ଦ୍ୱିତୀୟଟି ହେଲା ପନିର। ପ୍ରତ୍ୟେକ ଦିନ 1.5 ଲିଟର ଗାଈ କ୍ଷୀରକୁ ଫୁଟେଇଲା ପରେ ଯେଉଁ ସର ବାହାରେ ତାକୁ ମୁଁ ଫ୍ରିଜରେ ଅଳ୍ପ ଜୁଆ ଦେଇ ରଖିଦିଏ। 6 ଦିନ ରଖିଲା ପରେ ମୋ ପାଖରେ ଏତିକି ସର ଜମା ହେଇଛି। ଏବେ ମୁଁ ଏତିକି ସରରୁ ବାହାର କରିବି ଘିଅ ତାପରେ ପନିର। এই ପ୍ରୋସେସଟି ଆପଣମାନଙ୍କୁ ବହୁତ କଷ୍ଟ ଲାଗୁଥାଇପାରେ ଆଉ ସମସ୍ତେ ଭାବନ୍ତି ମଧ୍ୟ ଏଇଟା କଷ୍ଟ, କିନ୍ତୁ ଏଇଟା ସବୁଠୁ ସୁବିଧା ଉପାୟ ଘିଅ ବାହାର କରିବାର। ଆପଣ ଥରେ ଟ୍ରାଏ ଯଦି କରିବେ ତାହେଲେ 5 ମିନିଟ୍ ଭିତରେ ଘିଅ ବାହାର କରିପାରିବେ। ବହୁତ ଲୋକ ଏଥିରେ ଅଟା ମିଶାଇ ଦିଅନ୍ତି କିମ୍ବା ଲୁଣ ମିଶାଇ ଦିଅନ୍ତି କିମ୍ବା ଚିନି ମିଶାଇ ଦିଅନ୍ତି, କିନ୍ତୁ ଏସବୁ ଜିନିଷ ଆମେ ଯଦି ମିଶାଇବା ତାହେଲେ ଆମେ କେବେ ବି ଏ ଘିଅକୁ ପୂଜାରେ ଲଗାଇ ପାରିବା ନାହିଁ। ଫ୍ରିଜରେ ରଖିଥିବା କ୍ଷୀର ସରକୁ ମୁଁ ବାହାର କରିଦେଇଛି। ତାପରେ ସେଇ ସର ମଧ୍ୟରୁ ଅଳ୍ପ କିଛି ମୁଁ ମିକ୍ସର ଜାର ଭିତରେ ରଖିବି। ଜାର ଭିତରେ ବର୍ତ୍ତମାନ ମୁଁ 3 ଚାମଚ ସର ଦେଇଛି। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣଙ୍କୁ ବିଲକୁଲ ପାଣି ମିଶାଇବାର ନାହିଁ କିମ୍ବା ଆଇସ୍ ମିଶାଇବାର ନାହିଁ, କାହିଁକିନା ବହୁତ ଥଣ୍ଡା ହୋଇଗଲେ ମଧ୍ୟ ଘିଅ ବାହାରି ପାରିବ ନାହିଁ। 2 ମିନିଟ୍ ଗ୍ରାଇଣ୍ଡ କଲା ପରେ ଆପଣ ଯେତେବେଳେ ମିକ୍ସର ଜାରକୁ ଖୋଲିବେ ସେତେବେଳେ ଦେଖିବେ ମିକ୍ସର ଜାରର ଚାରିପଟେ ଏକଦମ ମୋଟା ଚିକଣିଆ ସର ଲାଗିଯାଇଛି। ବର୍ତ୍ତମାନ ଆମକୁ ଅଧ ଗ୍ଲାସ ପାଣି ସେଥିରେ ଢାଳିବାର ଅଛି ଆଉ ପୁଣି ଥରେ ତାକୁ ଗ୍ରାଇଣ୍ଡ କରିନେବା। ଏଥର ଦ୍ୱିତୀୟ ଥର ଯେତେବେଳେ ଆପଣ ମିକ୍ସର ଜାରକୁ ଖୋଲିବେ ଆପଣ ଦେଖିବେ କ୍ଷୀର ଭଳିଆ କିଛି ଦେଖାଯାଉଛି, ତା ଉପରେ ଆମର ବଟର ଭାସୁଛି। ବର୍ତ୍ତମାନ ଆମେ ଏ ବଟର ମିଲ୍କ ଆଉ ବଟର ସବୁ ଜିନିଷକୁ ଗୋଟେ ବଡ଼ ଜାଗାରେ ଢାଳି ନେବା। ମୋ ପାଖରେ ଯେତିକି ସର ଥିଲା ତାକୁ ମୁଁ 3 ଥର ଗ୍ରାଇଣ୍ଡ କଲି। ତାପରେ ମୋ ପାଖରେ ଏତିକି ମାତ୍ରାରେ ବଟର ମିଲ୍କ ଆଉ ବଟର ଜମା ହେଇଛି। ତାପରେ ଆମେ ମିଡ଼ିୟମ୍ ସାଇଜ୍ର ଗୋଟେ ଆଲୁମିନିୟମ୍ ପାତ୍ର ନେଇଯିବା, ଯେଉଁଟାକି ଯେତେବେଳେ ଆମେ ଗ୍ୟାସ୍ରେ ବସାଇବା ଖରାପ ହେବାର ସମ୍ଭାବନା ନଥିବ। ଏବେ ବଟର ମିଲ୍କ ଉପରେ ଯେଉଁ ବଟର ଭାସୁଛି ତାକୁ ଆମେ ଗୋଟେ କଣକୁ ନେଇ ଆସିବା ଆଉ ଧୀରେ ଧୀରେ ତାକୁ ହାତରେ ଆଲୁମିନିୟମ୍ ପାତ୍ରକୁ ବାହାର କରିନେବା। ସବୁ ବଟରକୁ ବାହାର କରିସାରିଲା ପରେ ବଟରକୁ ଟିକେ ଆମେ ଚାପିଦେବା, ତାକି ଭିତରେ ଯେଉଁ ବଟର ମିଲ୍କ ରହିଯାଇଥିବ ସିଏ ଆଉ ଥରେ ବାହାରିଯିବ। 2-3 ଥର ଚାପିଲା ପରେ ଯେଉଁ ବି ବଟର ମିଲ୍କ ଥିବ ତାକୁ ଆମେ ବଟର ମିଲ୍କ ଜାଗାରେ ଢାଳିଦେବା। ଏବେ ଆମ ପାଖରେ ଦୁଇଟି ଜିନିଷ ଅଛି, ଗୋଟେ ଅଛି ବଟର ଆଉ ଗୋଟେ ଅଛି ବଟର ମିଲ୍କ। ବଟର ମିଲ୍କରୁ ଆମେ ବାହାର କରିବା ପନିର ଆଉ ବଟର ଯେଉଁ ଅଛି ସେଥିରୁ ଆମେ ବାହାର କରିବା ଘିଅ। ଯେଉଁ ପାତ୍ରରେ ଆମେ ବଟର ରଖିଛେ ତାକୁ ଆମେ ଗ୍ୟାସ୍ ଉପରେ ବସାଇ ଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ତାପରେ ଦେଖିବା ଧୀରେ ଧୀରେ ବଟର ମେଲ୍ଟ ହେଉଛି। ଏମିତି ଅଳ୍ପ କିଛି ସମୟ ପରେ ଆପଣ ଦେଖିପାରିବେ ବଟର ଫୁଟିବାକୁ ଆରମ୍ଭ କଲାଣି। ବିଲକୁଲ ଧଳା ରଙ୍ଗ ଦିଶୁଛି। କିଛି ସମୟ ଫୁଟିଲା ପରେ ବଟର ବିଲକୁଲ ହଳଦିଆ ରଙ୍ଗ ହେଇଯିବ। ଆପଣ ଯେତେବେଳେ ବଟର ଗ୍ୟାସ୍ ଉପରେ ବସାଇବେ ଘିଅ ବାହାର କରିବା ପାଇଁ ସେତେବେଳେ ଗୋଟେ ଜିନିଷ ମନେ ରଖିବେ, କେବେ ବି ଏକୁ ଚଲାଇବେ ନାହିଁ। ଯଦି ଏକୁ ଚଲାଇ ନେବେ ତାହେଲେ ଘିଅର ମାତ୍ରା କମିଯିବ, କମ୍ ମାତ୍ରାରେ ଘିଅ ବାହାରିବ, ଲେଫ୍ଟ ଓଭର ବେଶୀ ମାତ୍ରାରେ ବାହାରିବ, ଯେଉଁଟାକି ଆମେ ଖାଦା ବୋଲି କହୁଛୁ। ଏବେ ଆପଣମାନେ ଦେଖିପାରିବେ ଘିଅ ଫୁଟି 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 ଉପରକୁ ଆସିଲାଣି। ଏହି ସମୟରେ ଆପଣ ଫାଳେ ଲେମ୍ବୁ ନେଇ ଏଇଥିରେ ଚିପୁଡ଼ି ନେବେ। ଲେମ୍ବୁ ଚିପୁଡ଼ିଲେ ୟାର ବାସ୍ନା ଭଲ ହେଇଥାଏ ଆଉ ଏ ଘିଅ ଖରାପ ହେବାର ସମ୍ଭାବନା କମ୍ ଥାଏ। ଲେମ୍ବୁ ଚିପୁଡ଼ି ନେବା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଅଳ୍ପ ସମୟ ପରେ ଆମେ ଘିଅକୁ ଧୀରେ ଧୀରେ ଗୋଟେ ଛୋଟ ବାଉଲରେ ଛାଣି ନେବା। ଏଇ ଦେଖନ୍ତୁ କି ସୁନ୍ଦର ଘିଅ ମୁଁ ବାହାର କରିଛି ରଖିଥିବା ସରରୁ। ଏକୁ ମୁଁ ଅଳ୍ପ ସମୟ ଫ୍ରିଜରେ ରଖିଦେଇଛି ତାକି ଆପଣ ଜାଣିପାରିବେ କି ଏଟା ତେଲ ନୁହେଁ, ଏଇଟା ଘିଅ। ବର୍ତ୍ତମାନ ଆମେ ବଟର ମିଲ୍କରୁ ବାହାର କରିବା ପନିର। ଯେଉଁ ବଟର ମିଲ୍କ ରଖିଥିଲେ ସେଇ ବଟର ମିଲ୍କକୁ ବର୍ତ୍ତମାନ ଗ୍ୟାସ୍ ଉପରେ ବସାଇ ନେବା ଆଉ ଗ୍ୟାସ୍ ଅନ୍ କରିନେବା। ବଟର ମିଲ୍କ ଫୁଟିବା ଆରମ୍ଭ କଲେ ଅଳ୍ପ ଲେମ୍ବୁ ରସ ନଚେତ୍ 2 ଚାମଚ ଭିନେଗାର ପକାଇଦେବା। ମୁଁ ଏଥିରେ 2 ଚାମଚ ଲେମ୍ବୁ ରସ ପକାଇଛି। ଲେମ୍ବୁ ରସ ପକାଇଲା ପରେ ବଟର ମିଲ୍କ ଛିଣ୍ଡି ଛେନା ଭଳିଆ ଦିଶିଲାଣି। ଗ୍ୟାସ୍କୁ ବନ୍ଦ କରିନେବା ଆଉ ପରିବା ଛଣା ଜାଲି ଉପରେ ଗୋଟେ ମସଲିନ୍ କପଡ଼ା ଦେଇ ତାକୁ ଛାଣି ନେବା। ଅଳ୍ପ ସମୟ ଏମିତି ରଖିଲା ପରେ ସେଇ ଛେନାକୁ ଆମେ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ଏବେ ପ୍ଲେଟ୍ ଉପରେ ଆପଣ ଦେଖିପାରିବେ ଛେନା ଏକଦମ ଟାଣ ହେଇଯାଇଛି, ଯେଉଁଟାକି ଆମେ କହିପାରିବା ପନିର। ଏଇ ପନିରକୁ ଛୁଆମାନେ ବହୁତ ଖୁସିରେ ଖାଇବେ। ଆପଣ ଥରେ ଟ୍ରାଏ କରନ୍ତୁ। ଏଇ ଥିଲା ରଖିଥିବା ସରରୁ ଘିଅ ଆଉ ପନିର ବାହାର କରିବାର ରେସିପି। ଏହି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଆଉ ଆମ ଚ୍ୟାନେଲକୁ ଲାଇକ୍
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।